ଅକ୍ଟୋବର ଦାସ ମୋର ସାର୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଫିସ୍କୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବହୁତ ସାରା କମ୍ପ୍ଲେନ୍ ଅଛି। ତା ମଧ୍ୟରୁ ପ୍ରଥମ କମ୍ପ୍ଲେନ୍ ହେଉଛି ଟ୍ରାନ୍ସପେରେନ୍ସି ଅଫ୍ ଏକ୍ଜାମ୍। ସାର୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେଉଁ ବି ଏକ୍ଜାମ୍ ବି କହୁଛି ନା, ତା ଭିତରେ କିଛି ଟ୍ରାନ୍ସପେରେନ୍ସି ଦେଖିବାକୁ ମିଳୁଛି। ଫାର୍ଷ୍ଟ ଥିଙ୍ଗ୍, ଆମ ଡିମାଣ୍ଡ ହେଉଛି ଟ୍ରାନ୍ସପେରେନ୍ସି ଆସୁ, ଆମକୁ ବି ଶୁଣା ମିଳୁଛି ଯାହା ବି ହେଉ। ଆମେ ଚାହୁଁଛୁ, ଆମ ଡିମାଣ୍ଡ ହେଉଛି ଆମ ପାଖକୁ ଆମ କାନକୁ ଯେମିତି ନ ଆସୁ କି ଏଇ ଜିନିଷଟା ହେଉଛି, ଯେଉଁ କରପ୍ସନ୍ ହେଉଛି ଯାହା ବି ହେଉଛି ଏକ୍ସ ୱାଇ ଜେଡ୍, ସେଇ ଜିନିଷଟା ଆମ କାନକୁ ନ ଆସୁ। ସେକେଣ୍ଡ ଥିଙ୍ଗ, ପୂର୍ବରୁ କ'ଣ ହେଉଥିଲା ନା ଅଫ୍ଲାଇନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ଅନ୍ଲାଇନ୍ ଏକ୍ଜାମ୍ ହେଲା। ଯଦି ବି ଅନ୍ଲାଇନ୍ ଏକ୍ଜାମ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଡେରେ ଅନ୍ଲାଇନ୍ ଏକ୍ଜାମ୍ ହେଲା, ତ ସେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟର କରିଛି କି ନର୍ମାଲାଇଜେସନ୍ ସ୍କୋର କରିଛି। ଯଦି ସେ ନର୍ମାଲାଇଜେସନ୍ ସ୍କୋର କରିଛି, ଆମେ ତ ଜାଣିପାରୁନୁ ଆମ ସ୍କୋର କେତେ, ର ମାର୍କ ତ ଆମେ ଜାଣିପାରୁନୁ। ନିଜ ମାର୍କ ଜାଣୁଛୁ, ସେଟା ର ମାର୍କ ସାର୍ ହେଲା, ର ମାର୍କ ଓନ୍ଲି ଇନ୍ ଆନ୍ସର୍ ସିପ୍। ସାର୍ ଆମର ଡିମାଣ୍ଡ ରହୁଛି କି ଆମର ଯୋଉ ରେଜଲ୍ଟ ଆସୁଛି ସେଥିରେ ଆମର ର ମାର୍କ ପ୍ଲସ୍ ଆମ ନର୍ମାଲାଇଜେସନ୍ ମାର୍କ, ନର୍ମାଲାଇଜେସନ୍ ମାର୍କଟା ସୋ କର। ନେକ୍ସଟ ପଏଣ୍ଟ ସାର୍ ହେଉଛି ଆମର ଏକ୍ଜାମ୍ ହେଇଯାଉଛି, ଏକ୍ଜାମ୍ରେ ୱେଟିଂ ଲିଷ୍ଟ ଟୋଟାଲି ପବ୍ଲିସିଂ ହେଉନି, ୱେଟିଂ ଲିଷ୍ଟ ଯେହେତୁ ପବ୍ଲିଶ ହେଉନି, ତ ଆମେ ଜାଣିବୁ କେମିତି? ଆମେ ଭାବୁଛୁ କି ଏଥିପାଇଁ ହେଉଛି, ତ ଫାର୍ଷ୍ଟ ଥିଙ୍ଗ ଇଜ୍ ଆମେ କହିବୁ ତ କରପ୍ସନ୍, କିନ୍ତୁ ୱି ଡୋଣ୍ଟ ହାଭ୍ ଏନି ସଫିସିଏଣ୍ଟ ପ୍ରୁଫ୍ ରିଗାର୍ଡିଂ ଦିସ୍, ସୋ ହୁଇଚ୍ ୱି କ୍ୟାନ୍ ସେ ଏନିଥିଙ୍ଗ। ଆମ ପାଖରେ ସେଇ ସଫିସିଏଣ୍ଟ ପ୍ରୁଫ୍ ହିଁ ନାହିଁ, ତ ସେଥିପାଇଁ ଆମେ ତ ପ୍ରୁଫ୍ଟା ଦେଇପାରିବୁନି। କିନ୍ତୁ ଆମକୁ ତ ଆମେ ତ ଶୁଣା ମିଳୁଛି, ଆମେ ଚାହୁଁଛୁ ଯେ ଆମ ପାଖକୁ ଯେଉଁ ଶୁଣିବା ଜିନିଷଟା ମିଳୁଛି, ଓଏସ୍ଏସ୍ସି ଏମିତି କିଛି ବ୍ୟବସ୍ଥା କରୁ ଆମ ପାଖକୁ ଶୁଣିବାକୁ ସେ ଜିନିଷଟା ମିଳୁ ନ ମିଳୁ, ବୁଝିପାରୁଛନ୍ତି? ସେକେଣ୍ଡ ପଏଣ୍ଟ, ୱେଟିଂ ଲିଷ୍ଟର ପ୍ରୋସିଜିଓରଟା, ଯଦି ସେ ଅନ୍ଲାଇନ୍ ଏକ୍ଜାମ୍ କଲା, ଆମର ର ମାର୍କ ଆଉ ନର୍ମାଲାଇଜେସନ୍ ସ୍କୋର୍ଟା ସେଇଟା ବି ଆସିବା ଦରକାର, ବିଭିନ୍ନ ପ୍ରକାର କମ୍ପ୍ଲେନ୍। ଫାର୍ଷ୍ଟ ଥିଙ୍ଗ ଟ୍ରାନ୍ସପେରେନ୍ସି ଆସିଗଲେ ଏଇସବୁ ଜିନିଷ ପସିବୁଲ୍ ହେଇ। ଆଜ୍ଞା, ସମ୍ବିତ କୁମାର ଦାସ, ଆମେ ଆଜ୍ଞା ଆମ ପିଲା ତ ଯାଇଛନ୍ତି ଭିତରକୁ କମ୍ପ୍ଲେନ୍ ନେଇକି, ଆମେ ଆଜ୍ଞା ଓଡ଼ିଶା ଏସ୍ଏସ୍ସି ଆଜ୍ଞା ଗେଟ୍ ସାମ୍ନାରେ ଆମେ ଆଜି ଅଛୁ, ପାଖାପାଖି 20-25 ଜିଲ୍ଲାର ପିଲା ଆମେ ଏଠି ଅଛୁ। ଆମେ ଆଜ୍ଞା 5-7 ବର୍ଷ ହେଲା ପରୀକ୍ଷା ଦେଉଛୁ, ପରୀକ୍ଷା ଦେଲା ପରେ ରେଜଲ୍ଟ ଯେଉଁ ବାହାରୁଛି ଆମେ ଜାଣିପାରୁନୁ ଆମେ କେତେ ମାର୍କ ରଖୁଛୁ। ଆଜ୍ଞା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପରୀକ୍ଷା ପାଇଁ ଆପ୍ଲାଏ କରିଛି ଆଉ ପରୀକ୍ଷା ଦେଇଛି, ମୋର ଅଧିକାର ଅଛି, ମୁଁ କେତେ ମାର୍କ ରଖି ଜାଣିବି? ସେଇ ଅଧିକାର ନେଇକି ଆମେ ବାରମ୍ବାର ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକି ନା ସେମାନଙ୍କର ମୋଟିଭ୍ ହେଉଛି ଆମେ ଏମାନଙ୍କୁ ପରୀକ୍ଷା ଦେଇଦେବେ, ଆମେ ଯାହାକୁ ଇଚ୍ଛା ତାକୁ ଚାକିରି ଦେବୁ। ବହୁତ ଦୁର୍ନୀତି ହେଇଛି, ଆପଣମାନେ ଦେଖିଛନ୍ତି ପୂର୍ବରୁ ଏଇ ବର୍ଷ କେମିତି ବାହାରିଛି, ଆପଣଙ୍କର ଏଇ ଓଡ଼ିଶା ଏସ୍ସି ଷ୍ଟାଫ୍ କେମିତି ଦୁର୍ନୀତି କରିଥିବାର ଆପଣ ଜାଣିଛନ୍ତି, ବାରମ୍ବାର ଅଭିଯୋଗ ଶୁଣୁନାହାନ୍ତି କାହିଁକି? ଆପଣ ଗୋଟେ କଥା ବିଚାର କରନ୍ତୁ, ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦେଉଛନ୍ତି, ତା ଭିତରେ 100-100 ପିଲା ଚାକିରି ପାଇବେ, ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ? ଆଜ୍ଞା, କେଉଁମାନେ ଚାକିରି ପାଉଛନ୍ତି ଆମେ କେମିତି ଜାଣିବୁ? ତ ଏଇ ଡିମାଣ୍ଡ ସବୁ ନେଇକି ଆମେ ଆସିଛୁ, ଆମ ପିଲା ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି, ଯେପର୍ଯ୍ୟନ୍ତ ଚେୟାରମ୍ୟାନ୍ ପ୍ରତିଶ୍ରୁତି ନ ଦିଅନ୍ତି। ମିଡିଆରେ ଆସି କହିବେ, ମିଡିଆରେ ଆସି କହିବେ ଯେ ଆମେ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ। ଆଗରୁ ଓଡ଼ିଶା ଆସିଛି ଅଫ୍ଲାଇନ୍ ଏକ୍ଜାମ୍ଟି କରୁଥିଲା, ଯଦି ଓଡ଼ିଶା ଆସି ଅଫ୍ଲାଇନ୍ ଏକ୍ଜାମ୍ କରୁଥିଲା, ତ ତାର ଗୋଟେ ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍ ହେଉଥିଲା। ମନେକର ମୁଁ ଟିକେ ବୁଝି ଦେଉଛି ଆପଣଙ୍କୁ, ଯଦି ଗୋଟେ ପୋଷ୍ଟ ପାଇଁ କୌଣସି ଗୋଟେ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ହେଉ, ଅଡିଟର ପୋଷ୍ଟ ହେଉ, ଯେକୌଣସି ଗୋଟେ ପୋଷ୍ଟ ହେଉ, ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି, ସେ ଲକ୍ଷେ ପିଲା ଗୋଟେ ଦିନରେ ଏକ୍ଜାମ୍ ଦେଉଥିଲେ ଗୋଟିଏ କ୍ୱେଶ୍ଚିନ୍, ଏବେ ସେ କ'ଣ କରୁଛି ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟା କରୁଛି। ତ କମ୍ପ୍ୟୁଟର ଯେହେତୁ ଏଠି ଆଭେଲେବୁଲ୍ ନାହିଁ ଓଡ଼ିଶାରେ, ସେ କହୁଛନ୍ତି ଆମ ପାଖରେ କମ୍ପ୍ୟୁଟର ଆଭେଲେବୁଲ୍ ନାହିଁ, ସିଙ୍ଗିଲ୍ ଡେରେ ଆମେ ଏକ୍ଜାମ୍ କରିପାରିବିନି। ସେଇ ଏକ୍ଜାମ୍ଟାକୁ ସେ 5 ଦିନରେ କରୁଛନ୍ତି, 5 ଦିନ କରୁଛନ୍ତି। ମୁଁ ଯଦି ଆଜି ପ୍ରଥମ ଦିନଟେ ଏକ୍ଜାମ୍ ଦେଲି, ମୋର ଯେଉଁ କ୍ୱେଶ୍ଚିନ୍ଟି ଆଉ କାଲିକି ସେ କ୍ୱେଶ୍ଚିନ୍ ନାହିଁ, ସେ ରିପିଟ୍ ଅଲଗା କ୍ୱେଶ୍ଚିନ୍ ଆସୁଛି। ମୁଁ ଯଦି ସହଜ କ୍ୱେଶ୍ଚିନ୍ ଏକ୍ଜାମ୍ ଦେଇଛି, ମୁଁ ବେଶୀ କ୍ୱେଶ୍ଚିନ୍ ମାର୍କ ରଖିଦେଲି, ତ ତାର କଷ୍ଟ କ୍ୱେଶ୍ଚିନ୍ ସେ କମ୍ ମାର୍କ ରଖିଲା, ସେ କରୁଛନ୍ତି ଇକ୍ୱାଲ୍ କରିବା ପାଇଁ ଗୋଟେ ପ୍ରୋସେସ୍ କରୁଛନ୍ତି ନର୍ମାଲାଇଜେସନ୍ ପ୍ରୋସେସ୍। ମୁଁ ଯଦି 70 ମାର୍କ ରଖିଛି, ଆଉ ଜଣେ ଯଦି 65 ମାର୍କ ରଖିଛି, ସିଏ ଯଦି କଷ୍ଟ କ୍ୱେଶ୍ଚିନ୍ ତାର ଅଛି, ତାକୁ ଇକ୍ୱାଲ୍ କରିବା ପାଇଁ ଗୋଟେ ପ୍ରୋସେସ୍ କରୁଛନ୍ତି, ସେଇଟା ଅଲରେଡି ଇଣ୍ଡିଆ ଲେବୁଲ୍ରେ ବି ସେ ଏକ୍ଜାମ୍ରେ ପ୍ରୋସେସ୍ କରାହେଉଛି। କିନ୍ତୁ ଆମ କଥା ହେଉଛି, ଯେଉଁ ପ୍ରୋସେସ୍ ଆପଣ କରୁଛନ୍ତି, ସେ ପ୍ରୋସେସ୍ର ମାର୍କ କେତେ ରଖୁଛନ୍ତି, କେତେ ମାର୍କ ଗୋଟେ ପିଲା ରଖୁଛି, ତାକୁ ଛାଡ଼ନ୍ତୁ ନା, ତାକୁ ଆମ ଆଗରେ ପବ୍ଲିଶ୍ କରନ୍ତୁ। କେତେ ମାର୍କ ମୁଁ ମନେକର 70 ମାର୍କ ରଖିଛି, ଫଟୋ 72 ଗଲା, ମୁଁ ପାଇଲିନି, ତ ଚଳିବ? ଆଜ୍ଞା, ଠିକ୍ ଅଛି, ମୁଁ ପରିଶ୍ରମ କରିନି, ମୁଁ ପାଇଲିନି। କିନ୍ତୁ ସିଏ କ'ଣ କରୁଛନ୍ତି, କିଏ ଚାକିରି ପାଇଲେ, କେତେ ମାର୍କ ରଖିଲେ, କିଛି ଜଣାଉନାହାନ୍ତି। ମାନେ ଆମେ ପରୀକ୍ଷା ଦେବୁ, ଆମେ ଟୋଟାଲି ଘରେ ବସିଯିବୁ, ଯଦି ଆପଣ ନାଁ ଆସିବ ଆସିବ ଚାକିରି କରିବେ, ନହେଲେ ଆସିବନି, ତାଙ୍କ ଇଚ୍ଛା। ତାହେଲେ ଏଟା ଦୁର୍ନୀତି ନା କ'ଣ? ଏଟା ଆମେ ପୁରା ଏଟା ଲିଗାଲ୍ ଡିମାଣ୍ଡ। ଆଜ୍ଞା, ମୁଁ କହିଲି ଆଗରୁ ଅଫ୍ଲାଇନ୍ ଏକ୍ଜାମ୍ ହେଉଥିଲା, ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍, ସିଙ୍ଗିଲ୍ ଡେରେ ସିଙ୍ଗିଲ୍ ଏକ୍ଜାମ୍ ହେଉଥିଲା, ଗୋଟିଏ ପେପର୍କୁ ସେଇ କ୍ୱେଶ୍ଚିନ୍ରେ ସବୁ ଦେବି, ସବୁ ପିଲା ବି ସେୟା ଦେବେ। ଏବେ କ'ଣ କରୁଛି, 5 ଦିନ ଏକ୍ଜାମ୍ ହେଉଛି ସେ ଗୋଟିଏ ପରୀକ୍ଷା ପାଇଁ, ଗୋଟିଏ ପୋଷ୍ଟ ପାଇଁ। ତ କ'ଣ ହେଉଛି ନା, ମୁଁ ଯେଉଁ ଏକ୍ଜାମ୍ଟା ଦେଇଦେଲି, ମୋ ଲେବୁଲ୍ରେ ଯେଉଁ କ୍ୱେଶ୍ଚିନ୍ଟା ପଡ଼ିଲା, ତ ସେ ପିଲାଟା କାଲି ଯେଉଁ ଏକ୍ଜାମ୍ଟା ସେ କ୍ୱେଶ୍ଚିନ୍ ପଡ଼ିବନି, ତ ତାଙ୍କର ଯଦି ସହଜ କ୍ୱେଶ୍ଚିନ୍ ପଡ଼ିଲା, ସେ ପିଲା ଅଧିକ ମାର୍କ ଅଭିୟସ୍ଲି ରଖିବ, ତ ରଖିଲା ମାନେ ମୋଠାରୁ ତ ସେ ଅଧିକ ମାର୍କ ରଖିଦେଲା ନା, ତ ମୁଁ ଚାକିରି ପାଇଲିନି। ତ ସେଥିପାଇଁ ସେ ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ କରୁଛନ୍ତି, ସେ ତାଙ୍କ ନୋଟିଫିକେସନ୍ କ୍ଲିଅରଲି ମେନ୍ସନ୍ କରୁଛନ୍ତି ଆମେ ନର୍ମାଲାଇଜେସନ୍ ପ୍ରୋସେସ୍ କରିବୁ। ତ କଲାପରେ ମୁଁ ମନେକର ଯେତେ ମାର୍କ ରଖିଛି, ନର୍ମାଲାଇଜେସନ୍ ପରେ ମୋର କେତେ ମାର୍କ ହେଉଛି, ପୂର୍ବରୁ କେତେ ମାର୍କ ଅଛି, ତାକୁ ସେ ଛାଡ଼ୁନାହାନ୍ତି। ତ ଆମେ କେମିତି
ଜାଣିବା ଯେ କେତେ ମାର୍କ ମୁଁ ରଖିକି କଟିଲି ବୋଲି ନିଶ୍ଚିତ ଚେୟାରମ୍ୟାନ୍ ଭାଇ ଚେୟାରମ୍ୟାନ୍ ଭାଇ ସିଏ ଜଣେ ଆଇଏଏସ୍ ଅଫିସର ସିଏ କ'ଣ ଜାଣିନାହାନ୍ତି ନା ସିଏ ବି ସେଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଏଠି ଆସିଛନ୍ତି ସିଏ କ'ଣ ଜାଣିନାହାନ୍ତି ଗୋଟେ ପିଲା ପରୀକ୍ଷା ପରୀକ୍ଷା ଦେଇଛି ମାନେ ତାର ଅଧିକାର ଅଛି ତା ମାର୍କଟା ସେ ଜାଣିବ କାହିଁକି ସେ ଜାଣିନାହାନ୍ତି ଜଣଉନାହାନ୍ତି କାହିଁକି ବାରମ୍ବାର କମ୍ପ୍ଲେନ୍ ଦେଲା ପରେ କାହିଁ ଜଣଉନାହାନ୍ତି କାରଣ ଗୋଟିଏ କାରଣ ତାଙ୍କର ନିଜ ସମ୍ପର୍କୀୟ କୋଉଠୁ ପଇସା ଆଣିଲେ ସେଇ ଧରିକି ପଇସା ବିକୁଛନ୍ତି କ୍ଲିଅରଲି ଏଇଟା ପୁରା ଭଲ ଭାବରେ ସମସ୍ତେ ଜାଣିଛନ୍ତି ଏଇଟା କରୁଛନ୍ତି ବୋଲି କାରଣ ଏଇ କଥା ନେଇକି କ୍ରାଇମବ୍ରାଞ୍ଚ ହାତରେ ଅଲରେଡି ବହୁତ କମ୍ପ୍ଲେନ୍ ଦିଆସାରିଛି ଆଉ ଆପଣମାନେ ଓଡ଼ିଶାବାସୀମାନେ ଜାଣିଥିବେ ଆଗରୁ ଦେଖ ଏଇ ବର୍ଷ କେମିତି ବାହାରୁଛି ବିରଞ୍ଚି ତାଙ୍କର ନିଜର ଷ୍ଟାଫ୍ ଅଛି କେମିତି ଲକ୍ଷ ପିଲାଙ୍କର ଶହ ଶହ ପିଲାଙ୍କ ଆଡମିଟ୍ କାର୍ଡ଼ ତା ଘରୁ ବାହାରୁଛି କୋଟି କୋଟି ଟଙ୍କା ମାଲିକ ହେଇଛି କେମିତି ହେଇଛି କେବଳ ଏଇ ଅଫିସରେ ଆଜ୍ଞା ଏଇ ଅଫିସରେ କେତେ ଷ୍ଟ୍ରାଇକ୍ ଆମେ କରିଛୁ ଆମେ ପାଠ ପଢିବୁ ନା ଗରିବ ଘର ଛୁଆ ଆଜ୍ଞା ଚାଷ କରିକି ଆମେ ଚଳୁଛୁ ଆମେ କେମିତି ଆସି ଆମେ ପାଠ ପଢିବୁ ନା ଏଠି ଅଛି ପ୍ରତ୍ୟେକ ଦିନ ଆଗେ ମାସରେ ଦୁଇଥର ଆସି ଦେଖା କରିବୁ ଆଚ୍ଛା ଠିକ୍ ଅଛି ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ ଆମେ ଆସିକି ଆମେ କମ୍ପ୍ଲେନ୍ ଜଣାଉଛୁ ଆସିଲେ ଆଜ୍ଞା କ'ଣ କହୁଛନ୍ତି କୁକୁର ମାଙ୍କଟରେ ହୀନ ଭଳିଆ ବ୍ୟବହାର କରୁଛନ୍ତି ଗୋଟେ ଏଡ଼ ବଡ଼ କମିଶନ ଗୋଟେ ବସିଛନ୍ତି ସେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ନାହିଁ ଫୋନ୍ ଲାଇନ୍ ରଖିଛନ୍ତି ଫୋନ୍ ଲାଇନ୍ ରିସିଭ୍ କରୁନାହାନ୍ତି ଇମେଲରେ ରିପ୍ଲାଏ ଦେଉନାହାନ୍ତି ଆର୍ଟିଆର୍ ରିପ୍ଲାଏ ଦେଉନାହାନ୍ତି ମାନେ ଏଠି କ'ଣ ଚାଲିଛି ଏ ସରକାର ପୁରା ଅନ୍ଧପୁଟିଣୀ ଭାବରେ ଏହାକୁ ଛାଡ଼ି ଦେଇଛି ଯେ ତମ ଇଚ୍ଛା ତୁମେ ଯାହାକୁ ଦେଉଛ ଦିଅ ଆମର କିଛି କହିବାର ନାହିଁ।